এখন তো আমার ঝিଅ ଝିଅ ବର୍ତ୍ତମାନ ଖାଇସାରିଲାଣି ଛାଡ଼ିଛି ରୋଜା ଇଏଟା ମୋବାଇଲ ଦେଖିବୁ ଯେ ଛାଡ଼ିଯିବ କାଲି ଯଦି ରହିବୁ ରାତିରେ ଆସିବୁ ଏମିତି ଗପଟ କରିବା ଟାଇମ୍ ପାସ୍ ହଁ କରିବା ଆସିବ ତାଙ୍କୁ ବୋର୍ ଲାଗୁଛି ଆସିକି ବସିଲେ ନାଇଁ ମୋର ବୋଉ ଆସୁଛି ସବୁବେଳେ ତୁ ଦେଖା ଦେଖି ହେଇପାରୁଛୁ ତମେ ଦେଖିଥିଲ କେବେ ଯାଇକି କହିଲ ତା ବାହାଘର ବର୍ଷ ଦେଖିଛି ଆଉ ଆସିଛି ଆଉ ଦେଖିନ ଜମା ଦେଖିନି ଭାଇନା ତ ଏତିକି ଦେଖିନି ଆଉ ଭାଇନା ଆସିଲେ ଚିହ୍ନି ପାରିଲେନି ଆଉ କାବା ହେଇକି କହୁଛନ୍ତି କିଏ ବୋଲିକା ମୁଁ ନାଁଟା କହିଲେ ସେ ଜାଣିଲେ ନହେଲେ ଜାଣିନଥିଲେ ସେଇଟା ଜାଣିବେ ନା କହିଲେ ଏଠି କାଳିଆ ନା କାଳିଆ ନାକୁ ଜାଣିଲେ ଆକୁ ଦେଖିନ କେତେବେଳେ ଥରେ ମାତ୍ର ଦେଖିଲ ଥରେ ଦେଖିଲା ଆଉ କେତେବେଳେ ଏମିତି ହେଇଥିଲା ହେଲାଣି କେତେ ଦେଖିଛନ୍ତି ଯେ ବାହାଘର ଆଗରୁ ଦେଖିନ କେତେଥର ବାହାଘର ଆଗରୁ କେତେଥର ଦେଖା ଦେଖି ହେଇছে ଆଗରୁ କାହିଁକି ହଁ ସେ ଯୋଉ ଆସେ ମୁଁ ଦେଖିଛି କେତେଥର ଯେତେବେଳେ ଦେଖିଲେ ସେ କଣ ଜାଣିଥିଲେ ତାଙ୍କର ଯାହା ଆସିକି ଏଇଠି ବୋହୂ କି ନାଇଁ ଦେଖିଥିବି ଯେ ହେଲେ ବି ତମେ କଣ ଜାଣିଥିଲେ ଗୋଟେ ବୋହୂଟେ ଆସିକି ତମ ଘରେ ବୋହୂଟେ ହବ ଯାକେ ହବ ବୋଲି କି ଆଉଛି ତ ଯାର ଭଉଣୀ ଆଉଛି ନାଇଁ ଦେଖିଥିବି ଯେ ମୁଁ ମନେ ନାହିଁ ମତେ ଦେଖିବ ନାଇଁ କହିଲ ମୁଁ ଅବାଟ ସମୟରେ ଆସିଲା ବେଳେ ମୁଁ କାହା ସାଙ୍ଗରେ ଆସିଥିଲି ଏହା କହିଲ ମୁଁ କାହା ସାଙ୍ଗେ ତମ ଘରକୁ ବୁଲି ଆସିଥିଲି ନାଇଁ ତା ପିଉସୀ ଶାଶୁ ମନେ ଅଛି ଯୋଉ କୋଉ ଘର ଛଣ୍ଡପଡ଼ା ତାଙ୍କ ସାଙ୍ଗରେ ମୁଁ ତମ ଘରଠିକି ଆସିନି ବୁଲି ଆସିଥିଲି ପ୍ରାୟ ସଦାବେଳେ ଆସେ ବୁଲି ମୁଁ ଏଇ ସାହିରେ ଆସିକି ବୁଲି ଆସିଥିଲି ତାପରେ ଯୋଉ ପିଠାପଣା ଆଣିଥିଲି ଏ ସାହିରେ ଆଣିକି ବାଣ୍ଟିକି ଗଲି ଆଉ ସିଏ ତ ମତେ ଦେଖିଲେ ପିଠାପଣା ବାଣ୍ଟି ଧରି ଯାଇଛି ଚାଲିଲେ ବୋଉ କରିବେ ବୋଲିକି ଜାଣିଲେ କହିଲେ ତ ଭଉଣୀକି ଆମେ ବୋଉ କରିବୁ ବୋଲି ଚାଲିଲେ ଲାଗିଲେ କୋଉଠି ଶୋଇଥିଲ ଲାଇଟ୍ ବନ୍ଦ କରିଦେଇଛି ଅନ୍ଧାର କରିଦେଇକି ଶୋଇଛ ଲାଇଟ୍ ବନ୍ଦ କରିକି ହଁ ସେ ହସୁଛି ମୁଁ କଣ ପାଇଁ ମୁଁ ଜାଣିପାରୁନି କଣ ପାଇଁ ହସୁଛି କିରିକିରି ହେଇକି ଅନ୍ଧାର ଘରେ ପୁରା ଧଳା ଦେଖାଯାଉଛି ସେ ହସୁଛି କିରିକିରି ହେଇକି ମୁଁ କହିଲେ କଣ ପାଇଁ ହସୁଛି ମାନେ ଆଉ ମତେ କହୁନି ପରେ କହିଲା ସେ କିଏ ଖାଲି କେଲି କେଲି ହେଇକି ହସୁଛି କହିଲେ କଣ ପାଇଁ ହସୁଛି ମତେ ଏତେ ହସ ଲାଗୁନି ମୁଁ ହସୁଛି କଣ କିଛି ଜାଣିନ ହସୁଛି କୋଉଠି ବୋକା ଭଳିଆ ଉଠୁଛି ତ ହସୁଛି ତମ କାଲି ବୋକା ଭଳିଆ ଲାଗୁଛି କଣ ପାଇଁ ହସୁଛି କି ନାନୀ ମାନେ କେତେ ମାନେ ଗୋରା ଯେ ଗୋରା ନଥିଲି କେତେ ଅନ୍ଧାର ଘରେ ବି ଚକଚକ ମାରୁଛନ୍ତି ଇଏ କଲା କେତେ ଗୋରା ଯେ ମାନେ ପୁରା ଅନ୍ଧାର ଘରେ ପୁରା ଧଳା ଦେଖାଯାଉଛନ୍ତି ସେତେବେଳେ ଗୋରା ଥିଲି ଦେହଟା ଆଉ ଚିନ୍ତାରେ ମିଳିଗଲା ପୁଅ ଚାଲିଗଲା ଚିନ୍ତା ଚିନ୍ତା ହେଲେ ତାଙ୍କ ସେ ଗୋରା ନୁହଁ ଧଳା ନାଇଁ ଭୁବନେଶ୍ୱର ପାଣି ଟିକେ ରହିଗଲେ ଗୋରା ହେଇଯାଉଛି ଏ ପାଣିଟା ଯାଉଛି ତମ ଦେହରେ କିଛି ହଉନି କେତେ ଦିନ ରହିଲ 17 ଦିନ ରହିଲି ତ କେତେ ସବୁ 16 ଗଲି ଦିନେ 16 ଦିନ ରହିଲି ନାଇଁ ଭାଇନାଙ୍କ ଦେହ ଭଲ ରହିଲାନି ପଳେଇ ଆସିଲେ ଭାଇନା ଏବେ ଯାଇଥିଲେ ସେ ଆଜି ଗଲେ କାଲି ପଳେଇ ସିଏ ରହିବେ ସିଏ କୋଉଠି ରହିବେ ସେମାନେ ବାହାରେ ରହିପାରିବେ ଯୋଉ ବୁଲାବୁଲି କଣ କରିପାରିବେ କି ଘରଟା ଭିତରେ ତ ଖାଲି ମତେ ଭଲ ମୁଁ ଯିବି ଏଠି ଛାତ ଉପରକୁ ଆମର ମିଲିଟାରୀ କ୍ୟାମ୍ପ ସାଡ଼େ ଟ୍ରେନିଂ ଯାଉଛନ୍ତି ଯେ ଦୌଡ଼ୁଥିବେ ଜମ୍ପ କରୁଥିବେ ହେରା ମୁଁ ଦେଖିକି ମୋ ଦିନ ସମୟ ଯାଏ ବୁଲୁଥିବେ ଏମିତି ଚାରିପଟ ଯାକ ରାଉଣ୍ଡ ଭଳିଆ ମୁଁ ହେରା ଦେଖେ ମତେ ଭଲ ଲାଗେ ଯୋଉ ଟ୍ରେନିଂ ଯାଉଛନ୍ତି ସବୁ ତାଙ୍କର ହେଇ ଘର ପାଖରେ ଅଳ୍ପ ଟିକେ ଜାଗା ଅଛି ସେଇ ଜାଗାରେ ସଜନା ଗଛ ସବୁ ଗଛ ଲଗେଇଛନ୍ତି ସଜନା ହଁ ପଣସା ଗଛ ଛାତ ଉପରେ ନା ତଳେ ତଳେ ଛାତ ଉପରେ ବି କଣ ଗୋଟେ ଲଗେଇଛନ୍ତି ଏରା ସବୁ ଏଇ ଗଛ ଫୁଲ ଗଛ ବସ୍ତାରେ ଗୋବର ଗୋବର ଦେଇ ଗଛ ଲଗେଇବାକୁ ଭାରି ଭଲ ଶାଗ କରୁଛନ୍ତି ଲେଉଟିଆ ଶାଗ କାଟୁଛନ୍ତି ସେ ଯୋଉ ଛାତ ଉପରେ ସବୁ ସ୍ଲାବ୍ ପକେଇକି ହେରା କରିଦେଇଛନ୍ତି ବା ଶାଗ ଲଗେଇ ଜାଣି ଖାଉଛନ୍ତି ଆମ ଛାତ ଚାରିପଟ ଯାକ ସିମେଣ୍ଟରେ କରିଦେଇଛନ୍ତି ଆଉ ଗୋଟେ ଗୋଟେ ଲଗେଇ ଦେଇଛନ୍ତି ପାଇପ୍ ମାନେ ପାଣି ଜମିବନି ବୋଲି ପାଇପ୍ ଖଣ୍ଡେ ଖଣ୍ଡେ ଲଗେଇ ଦେଇଛନ୍ତି ସେ ପାଣି ଗୁରା ବେଶୀ ହେଲେ ବୋହିଯିବ
ଆଉ ମାନେ ଏଇଥିରେ ବଢିଆ ହଉଛି ସବୁ ହେଁ ସବୁ ହଉଛି ଏଠି। ନାଇଁ ବାହାର ଜାଗାରେ ସେମିତି ସେମିତି କରୁଛନ୍ତି ଛାତ ଉପରେ ଜାଗା ତ ନାହିଁ। ସଜନା ଗଛ କଦଳୀ ଗଛ ସବୁ ଲଗାଉଛନ୍ତି ବା। ନାଇଁ ଘର କଦଳୀ ଜାଗା ବି ଫଳୁଛି ଏଇ ଉପରେ ଛାତ ଉପରେ ଲଗେଇଦେଲେ। ଜାଗା କୋଉଠି ବାହାର ଜାଗାରେ ଜାଗା କୋଉଠି ଘର ତ ରହିଯାଉଛି ସେମାନେ କରିବେ କୋଉଠି ଶାଗ ମୁଗ ଛାତ କଖାରୁ ଶାଗ ଉପରେ। କରିଥିଲା ଲଙ୍କା କରିଥିଲା ଏତେ ଏତେ ବାହାରିଛି ମୁଁ ଯୋଉ ସମୟ ଯାଇଥିଲି ଲଙ୍କା ଏତେ ହେଁ ହଁ। ଗଛ ଲଗେଇଛି ଲଙ୍କା ଏତେ ଲଙ୍କା ଆରା ଫଳୁଛି ଲମ୍ବା ଲମ୍ବା ନା ଏ ସେଇଠି ଲଗେଇଛି କୋଳି ଲଙ୍କା କି ଲମ୍ବା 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 ଏଇଟା ଲଙ୍କା କି? ନାଇଁ ନାଇଁ କଳା କଳା ଲଙ୍କା ନାଇଁ ଗୋଟେ କଇରା କଳା ଲଙ୍କା ନୁହଁ ଅଛି। ଏଇ ଦେଳିଆ ଲଙ୍କା ପା ଏଇ ଲଙ୍କା ଲକେ ନାଇଁ ଗୋଟେ କଇରା ଲଙ୍କା ଅଛି ସେ ମେଞ୍ଚେ ଫଳିବ ଗଛ ହେରା ମାନେ ହାଇବ୍ରିଡ ହଁ ଦେଖିବାକୁ ସୁନ୍ଦର କିନ୍ତୁ ରାଗ ନଥାଏ। ଯୋଉଟା ଧନିଆ ଲଙ୍କା ଟିକେ ଛୋଟିଆ ଛୋଟିଆ ଧନିଆ ହେରା ଲଙ୍କା ଫେରା ରୋଗ ହବ ହେଁ ହେରା ଖାଇବୁନି କାହିଁକି ଆରୁ କଣ ହେରା ପେଟ ଗ୍ୟାସ୍ ହେଇଯିବ ନାଇଁ କିନ୍ତୁ କହୁଛନ୍ତି କଞ୍ଚା ଲଙ୍କା ଖାଇଲେ ଦେହକୁ ଭଲ କଞ୍ଚା ଲଙ୍କା ଯେ ଏଇ ଧନିଆ ଲଙ୍କା ଖାଇବୁନି କେବେ ବଡ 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 ଖାଇଲେ କିଛି ହବନି। ଆଉ ଗୋଟେ ଯୋଉ ଉପର ମୁହିଁ ଲଙ୍କା ଅଛି ଯୋଉ କହୁଛନ୍ତି ଉପର ମୁହିଁ ଲଙ୍କା ଗୋଟେ ନାହିଁ ଗୋଟେ କୋଳି ଲଙ୍କା ଗୋଟେ ଉପର ମୁହିଁ ହଁ ଲଙ୍କା ହେରା ଖାଆନ୍ତି ସବୁଠୁ କୋଳି ଲଙ୍କା ଭଲ ଆଉ ବାସେ। ଧନିଆ ଲଙ୍କା କହୁଛି ଏଡ଼ିକି ଟିକେ ହେରା ଖାଇବୁନି ଆଉ ପୋଡେ ବେଶୀ କିନ୍ତୁ ରାଗ ବେଶୀ ହେରା ରୋଗ ହବ ଗ୍ୟାସ୍ ମାନେ କଣ ପାଇଁ ସାର କଲିଜି ଦିଆଯାଏ ନା କଣ? ବେଶୀ ରାଗ ତ ହେରା କଲିଜି ରୋଗ ବାହାରିବ ଏ ଲଙ୍କା ଖାଇବା କଣ ତିରିଶ ବର୍ତ୍ତମାନ ଆମେ 3 ଜଣ ଯାକ ବସିଛୁ ବସିଲା ଭିତରେ ତା ଉପରକୁ କଣ ଗୋଟେ ଡେଇଁ ପଇଲା ଫକ୍ରି ଆରେ ତାଙ୍କ କୁକୁରଟା ଆଇଲା କଣ ଦେଖ ପଛ ପଛ କଣ ତମର କଣ ରଖିଛ ପଶି ନାନୀ ନାନୀ ସତ କଥା କୁହ ନାଇଁ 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 ସତ ନାଇଁ ସତ କଥା ନାଇଁ ତମେ ସତ କଥା ଘରେ କଣ ପଶିକି ରଖିଛ ପୁଅ ନାଇଁ ନାଇଁ କଣ ଗୋଟେ ରଖିଛନ୍ତି ଏଇଲୋ ବେଙ୍ଗ ବେଙ୍ଗ ପାଣି ବେଙ୍ଗଟା ଏ ଯୋଉ ପାଣି ବେଙ୍ଗଟା କାଇଁ ବେଙ୍ଗ କାଇଁ ଆରେ ପାଣି ବେଙ୍ଗଟା ଏଇଟା ପାଣି ବେଙ୍ଗଟା କୁଆଡେ ଗଲା ବେଙ୍ଗ ବେଙ୍ଗ କୁଆଡେ ଗଲା ଆରେ ପାଣି ବେଙ୍ଗଟା ଅରେ ଡେଉଁଛି ବେଙ୍ଗ ସେଟା ଦେଇକି ଯିବ କେରିକା ବେଙ୍ଗକୁ ଦେଖା କେମିତି ମାରିବା କୁଆଡେ ଯାଉଛି ଦେ ମୋ ସେ ବସି ଯାଉଛି ତମେ ଏଇଟାକୁ ଆଣିକି ରଖିଥିଲ ତା ଉପରକୁ ଡେଇଁବ ବୋଲିକି ସେ କୁଆଡେ ଆସିଛି ଦେଖନ୍ତୁ ସତ ରଖିଛି କଥା ସେ ଗୋଟେ ଫସି ଯାଇଛି ମୁଁ ସତ କଥା ସେ କହୁଛି କୋଉଠୁ ଡେଇକି ଆସିଛି ନାନୀ ସତ କଥା କହୁଛି ଇଏ ଲୁଚଉଛି ନାନୀ କି ସିଏ ସେଇଟାକୁ ଆଣିକି ଗୋଟେ ସଢେଇ ଭିତରେ ଏଇଠି କୋଉଠି ଲୁଚେଇକି ରଖିଥିଲେ ହେଲା ଇଏ ମିଛ କଥା କହୁଛି ଇଏ ମିଛ କଥା କହୁଛି ସେ କୋଉଠି ଗୋଟେ ଏଇଟା ତାକୁ ଲୁଚେଇକି ରଖିଥିଲେ କୁଆଡେ ରଖିବି ଆମେ ଖାଇ ପିଇକି ଏଠି ବସିକି ବର୍ତ୍ତମାନ କଥା ହଉଛୁ ଭାଇରାଣୀ କଦାଳୀ ଦେଲେ ଖାଇସାରିବୁ ଏଇଟା ମୋ ଝିଅ ଖାଇନି ଏଠି ଶୋଇ ଦେଇଛି ସେସବୁ ବେଙ୍ଗଟେ ସିଏ କଣ କରିଛନ୍ତି ଆମେ ଯିବି ଯିବି ବାହାରୁଛୁ ବେଙ୍ଗଟା ଆଉ ଆସୁନି ତେଣୁ ସେ ଜାତିକି ଆମକୁ ଧରିକି ବସିବ ଯେତେବେଳେ ବେଙ୍ଗ ଆସିକି ଡେଇଁଲା ଏପାଳିକ ସେ କହୁଛନ୍ତି ଚାଉ ସରିଲା ତମ କାମ ଶେଷ ଯା ଆଉ ତାପରକୁ ଡେଇଁ ପଇଲା ତାପରକୁ ଡେଇଁ ଏଇ କହୁଛି ମତେ ମୂଷା କାମୁଡ଼ିଲାନି ମୂଷା ନାହିଁ ମୂଷା ମୁଁ ଖାଲି ଟୁଙ୍ଗେ ମୂଷା ବୋଧେ ଅଛି ଏରା ଟିକି ଟିକି ମୂଷା ଡେଇଁଯିବ ଆଉ ସେ ବେଙ୍ଗଟା ତାକୁ ଥଣ୍ଡା ଲାଗିଛି ନାଇଁ ମୁଁ ଦେଖିଲି କଣଟେ ରାଇଟ୍ ଅଛି ବେଙ୍ଗଟା କିଛି କରିବ ପଳେଇବ ଏଇଟା ଏଇ ଯୋଉ ନାଇଁ ପାଣି ମାନେ ମିଛୁଟାରେ ଟିକେ କହିଲି ନାନୀକୁ ସେ ସଢ଼େଇରେ ବେଙ୍ଗ ରଖିନଥିଲେ ବେଙ୍ଗଟା ଏପଟେ ଗୋଟେ କୋଉଠି ଥିଲା ଲୁଚି ସେପଟେ ଡେଇଁ ଡେଇଁ ପଳେଇଯାଇଛି କଥା ନାନୀ ମୁଁ ପଚାରିଲି ଆସୁ ଆସୁ ନାନୀ ତମ ତେଲୁଗୁଣି ବାହାନାନ୍ତି ସେ ସପ ପକେଇ ତଳେ ବସିବ ମୁଁ କହିଲି ନାଇଁ ତେଲୁଗୁଣି ନାହାନ୍ତି ଆଉ ବେଙ୍ଗ ତ ଦେଉଛନ୍ତି ତେଲୁଗୁଣି କାହିଁ ନାଇଁ ତେଲୁଗୁଣି କୁଆଡେ ଆସିବେ ମୁଁ ତଳେ ବସିବି ବୋଲିକି